এটা না ରସି ଭଳିଆ ଆକାର ହେଇଛି ନା ପକେଇଦେବ। ଆସ କିଏ ଖାଇବ ତାରା ବାବୁ ହାତ ତିଆରି ବଣ୍ଡା। ମେନ୍ ହଉଛି ଏଇ ଯୋଉ ଚିପିକି ଛାଡ଼ିବାଟା ନା ବେ, ସେଇଟା ଯଦି ଫୋଲ୍ଡ ଠିକ୍ କରି ଛାଡ଼ିଥିବୁ ତ ବଣ୍ଡାଟା ଠିକ୍ ସାଇଜ୍ ହବ। ଏଇ ଯୋଉ ଚିପିକି ଯୋଉ ଛାଡ଼ୁଛୁ ଯୋଉ ମାନେ ବଲ୍ ଭଳିଆ କରିକି ନା। ହାତ ସେଟ୍ ହେଇଗଲା ପରେ ହେଇଯିବ ନା। ମେନ୍ ହଉଛି ତିଆରି କରିବା। ଅତି ସୁନ୍ଦର ଭାବରେ ବନଉଛନ୍ତି ଆମ ତାରା ବାବୁ ଏଠି ବଣ୍ଡା। ଫାଷ୍ଟ ଟାଇମ୍ କରୁଛି କିନ୍ତୁ ବଢ଼ିଆ ଦେଖାଯାଉଛି। ଏଟା ବଣ୍ଡା ନା ଅଣ୍ଡା ଭଳିଆ ଦେଖାଯାଉଛି। କଲର ଟିକେ ଦୋକାନ ଠାରୁ କମ୍ ଅଛି ହେଲା। ଦୋକାନ ଯୋଉ କଲର ମାରୁଛନ୍ତି ମତେ ଲାଗୁଛି କଲର ଦେଇକି ମାରୁଛନ୍ତି ନା କଣ, ତାଠାରୁ ଟିକେ କଲର କମ୍, ବାକି ଖାଇଲା ପରେ ଜଣା ପଡ଼ିବ ଆଉ। ଅଣ୍ଡା ଆଣଟା ହେଇ ଏଇଠି ଥୁଆ ହେଇଛି। ଅଲଗା ଟାଇପ୍ର ଦେଖାଯାଉ ତା ଆଣଟା ନା ରେ, ଜଲିପି ଆଣ ଭଳିଆ ନା। ଫାଷ୍ଟ ଟାଇମ୍ ତେଲୁଗୁ ଜିନିଷ ଗୋଟେ ଘରେ ବନୁଛି, କେତେ ବଡ଼ କଥା ଜାଣିଛୁ ନା। ଏ